ମୋ ସାଥିର ଗପର ଆସର। ଆସ ପିଲାମାନେ, ଆମେ ଗୋଟେ ନୂଆ ଗପଟି ଶୁଣିବା, ଯାହାର ନାମ ହେଲା ଚାଲ ନଟୁ ଖେଳିବା। ରବିବାର ଦିନ ଭୋଳା ଘରେ ଥିଲା। ସେ ସୂତା ଓ ନଟୁ ନେଇ କେଶବ ଘରକୁ ଗଲା। ଦୁଇ ସାଙ୍ଗ ପଡ଼ିଆକୁ ଯାଇ ନଟୁ ଖେଳିଲେ। ଏତିକି ବେଳେ ହେମା ବି ପଡ଼ିଆକୁ ଆସିଲା। ହେମା ପାଖରେ ନଟୁ ନଥିଲା। ତାର ବି ନଟୁ ଖେଳିବାକୁ ମନ ହେଲା। ଏକଥା କେଶବ ଜାଣିପାରିଲା। ସେ ଭୋଳାକୁ କହିଲା, ଆମେ ଦୁହେଁ ହେମାକୁ ସାଥିରେ ଖେଳାଇବା। ଏବେ ଖେଳ ଆରମ୍ଭ ହେଲା। ତିନି ଜଣ ସାଙ୍ଗ ପରେ ଜଣେ ନଟୁ ଖେଳିଲେ। ସମସ୍ତେ ଖୁସି ହେଲେ। ଏବେ ଏକାଠି ହୋଇ ସମସ୍ତେ ଖେଳିଲେ। ଏଇଠାରେ ଗପଟି ସମାପ୍ତ ହେଲା। ଗପଟି ଯଦି ଭଲ ଲାଗିଲା, ମୋ ସାଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।